ନମସ୍କାର, ମୁଁ ଡକ୍ଟର ଆଲୋକ କୁମାର ରାୟ। ମୋ କବିତାର ଶୀର୍ଷକ ଅନ୍ଧାର। ତୁମେ ଜାଣିନାହ, କିଛି ଦିନ ହେଲା ମୁଁ ଅନ୍ଧାର ସହ ସାଲିସ କରି ନେଇଛି। ଏବେ ଅନ୍ଧାର ମୋତେ ଭଲ ପାଏ। ଅନ୍ଧାରର ହାତ ଧରି ମୁଁ ଚାଲେ। ଆଲୁଅକୁ ଦେଖି ଡରିବି ବୋଲି ଅନ୍ଧାର ତା ପଣତରେ ଲୁଚେଇ ଦିଏ। ଏବେ ମୁଁ ଜାଣିଲିଣି, ଅନ୍ଧାରରେ ଥିଲେ ଉଚ୍ଚ ନୀଚ ନଥାଏ, କଳା ଗୋରାର ବିଭେଦ ନଥାଏ। ଜହ୍ନ ଗାଁର କଳା ଦାଗ ଦେଖିବା ଛାଡ଼। ତୁମେ ଜାଣିନାହ, ମୁଁ ଏବେ ଅନ୍ଧାରର ସମତଳ ଭୂଇଁରେ ଠିଆ। ମୁଁ ଜଣେ ଅନ୍ଧାରର ସ୍ତାବକ। ଆଖି ଖୋଲିଥାଏ ବା ନଥାଏ, ଦେଖେ ମୋ ପାର୍ଥିବ ସତ୍ତାକୁ ବେଢ଼ିଛି ଅନିର୍ଦ୍ଦିଷ୍ଟ ଜୁଆରିଆ ଅନ୍ଧାର। ମୋ ମୁଣ୍ଡରେ ହାତ ରଖି ସେ କହେ ଆଲୁଅ ଲିଭିବାର କଥା। ଅନ୍ଧାର କେମିତି ଶୋଷେ ଆଲୁଅ। ମଲା ଜହ୍ନର ମାୟା ଖାଲି ଅନ୍ଧାରକୁ ଜଣା। ତୁମେ ବୋଧେ ଜାଣିନାହ, ଅନ୍ଧାର ପ୍ରେମରେ ମୁଁ ଆକ୍ତା ମାକ୍ତା। ଅନ୍ଧାରରେ ବି ଛାଇ ଥାଇପାରେ। ଅନ୍ଧ ସମାଜ ତା ଛାଇରେ ଢୁଳାଏ। ଲୋକଙ୍କ ଛାତି ସନ୍ଧିରେ ଥାଏ ସେ। ଲୁହର ରାଣ ଦେଲେ ସେ ଉତୁରେ। ଅନ୍ଧାର ଡେଣାରେ ବସି ମୁଁ ଉଡୁଛି। ପେଟର ଅନ୍ଧାର ଦେଖିବି ନାହିଁ ବୋଲି ଆଖି ଯୋଡ଼ିକରେ ବହଳିଆ ପରଳ। କାଳି ଜହ୍ନ ଆଡ଼େ ଅନେଇବା ମନା। ନମସ୍କାର।